ସୁସ୍ୱାଗତମ ପିଲାମାନେ। ମୁଁ ତୁମର ସାମାଜିକ ଶିକ୍ଷୟିତ୍ରୀ ମୌସୁମୀ ନନ୍ଦ। ତୁମମାନଙ୍କୁ ଏହି ସାମାଜିକ ଶିକ୍ଷା ଶ୍ରେଣୀରେ ତୁମମାନଙ୍କୁ ମୁଁ ସ୍ୱାଗତ କରୁଅଛି। ଆଚ୍ଛା ପିଲାମାନେ, ତୁମେ ପୂର୍ବବର୍ତ୍ତୀ କ୍ଲାସ୍ରେ ଆମେ ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ପଢ଼ିଥିଲେ, ଗୋଟେ ପଢ଼ିଥିଲେ ଅଂଶୁଘାତ, ତାପରେ ପଢ଼ିଥିଲେ ଆମେ ବଜ୍ରପାତ। ଆଜି ଆମେ ପଢ଼ିବା ଆଉ ଗୋଟିଏ ପ୍ରାକୃତିକ ବିପର୍ଯ୍ୟୟ, ତାହା ହେଉଛି ବନ୍ୟା। ଆଚ୍ଛା ପିଲାମାନେ, ଆମେ ପଢ଼ିଛେ ଯେ ଆଷାଢ଼ ଶ୍ରାବଣ ମାସକୁ ଆମେ ବର୍ଷା ଋତୁ ବୋଲି କହୁ। ଏଇଟା ବୋଲି କେଉଁ ଋତୁ ଚାଲିଛି? ବର୍ଷା ଋତୁ ନା ପିଲାମାନେ? ଆଷାଢ଼ ମାସରେ ବର୍ଷା ଋତୁ। ଆଚ୍ଛା, ବର୍ଷା ଋତୁରେ କ'ଣ କ'ଣ ହୁଏ? ବର୍ଷା ଋତୁରେ କ'ଣ ହୁଏ ନା ବର୍ଷା ହୁଏ, ଆଉ କ'ଣ ହୁଏ ନା ଆମର ନଦୀ ନାଳ ସବୁ ଜଳରେ ପୂର୍ଣ୍ଣ ହେଇ ଉଠେ। ବେଳେବେଳେ ପିଲାମାନେ ତୁମେ ଦେଖିଥିବ, ଏତେ ବର୍ଷା ହୁଏ ଯେ ଆମର ନଦୀ ନାଳ ଆଉ ପୋଖରୀ ସବୁ ପାଣିରେ ଉଛୁଳି ଯାଇ ଆମର ଗାଁ ଗଣ୍ଡା, ଘର ଦ୍ୱାର, ବିଲ ବାଡ଼ି, ଯେତେ ଧନ ଜୀବନ ଅଛି ସବୁ ଭାସି ଯାଏ। ବହୁତ କ୍ଷୟକ୍ଷତି ହୁଏ ନା ପିଲେ? ତାକୁ ଆମେ କହୁ ବନ୍ୟା। ତାକୁ କ'ଣ ଆମେ କହୁ? ବନ୍ୟା। ଏଇ ବନ୍ୟା ଯୋଗୁଁ ମଣିଷର ବହୁତ କ୍ଷତି ହୁଏ, ଧନ ଜୀବନ ନଷ୍ଟ ହୁଏ, ବିଲ ବାଡ଼ି ଭାସିଯାଏ, ଘର ଦ୍ୱାର ଭାସିଯାଏ, ଲୋକମାନେ ବହୁତ କ୍ଷତି ସହନ୍ତି। ଆଚ୍ଛା ପିଲାମାନେ, ଏତେ ଦୁଃଖରୁ ଆମେ ରକ୍ଷା ପାଇପାରିବା ନା ନାହିଁ? କହନ୍ତି ନା ବନ୍ୟା ଯୋଗୁଁ ଆମର ଏତେ କ୍ଷୟକ୍ଷତି ହୁଏ, ଆମେ ଖାଇବାକୁ ପାଏ ନାହିଁ। ତେଣୁ ଆମେ କ'ଣ କରିବା ନା ଯଦି ବନ୍ୟା ଆସୁଛି, ଜୋରରେ ବର୍ଷା ହେଉଛି ବୋଲି ଜାଣିବା, ତାହେଲେ ଆମର ଘରେ ଯେଉଁ ମୂଲ୍ୟବାନ ଜିନିଷ ଅଛି ନା, ସେ ମୂଲ୍ୟବାନ ଜିନିଷକୁ ନେଇକିରି ଆମେ ନିରାପଦ ସ୍ଥାନକୁ ପଳେଇବା, ଉଚ୍ଚ ସ୍ଥାନକୁ ଆମେ ପଳାଇବା। ଆଉ ଛୋଟ ପିଲାମାନଙ୍କୁ କହିବା ସେମାନେ ଏଇ ବନ୍ୟା ଜଳରେ ଖେଳିବେ ନାହିଁ। କ'ଣ ପାଇଁ ଖେଳିବେ ନାହିଁ? ନା ବନ୍ୟା ଜଳରେ ଖେଳିଲେ ସେମାନେ ଭାସିଯିବେ। ତେଣୁ ତାଙ୍କୁ ଖେଳିବାକୁ ମନା କରିବା। ଆଉ କ'ଣ କରିବା ନା ସିନା ଖାଦ୍ୟ ମହଜୁଦ କରିକି ରଖିଲେ ଯେତେ ଦିନ ବନ୍ୟା ହେଉଛି ଆମେ କିଛି ଖାଇବା ନା, ଖାଦ୍ୟ ନଥିଲେ କେମିତି କ'ଣ ଚଳିବା? ତେଣୁ ଖାଦ୍ୟ ମହଜୁଦ କରି ସୁରକ୍ଷିତ ସ୍ଥାନକୁ ପଳାଇବା। ଆଉ କ'ଣ କରିବା ନା ରେଡ଼ିଓ, ତୁମର ଗଣମାଧ୍ୟମ ବା ଟିଭି, ଖବରକାଗଜରେ ଏଇସବୁ ବନ୍ୟା ଜନିତ ଖବର ବହୁତ ପ୍ରଚାର ଓ ପ୍ରସାର ହେଉଛି। ଆମେ ସେସବୁକୁ କ'ଣ କରିବା ନା ମାନିବା, ଶୁଣିକିରି ସେ କ'ଣ ସତର୍କ ମାନେ ବାଣୀ କହୁଛନ୍ତି, କ'ଣ କ'ଣ ସତର୍କତା ଅବଲମ୍ବନ କରିବାକୁ କହୁଛନ୍ତି, ଆମେ ସେସବୁକୁ ମାନି ଆମେ ସେଥିପ୍ରତି ସତର୍କତା ରହିବା। ଆଚ୍ଛା ପିଲାମାନେ, ଆମେ ଗୋଟେ ଶୁଣିଥିଲେ ନା ଯେ ଜଳ ବହୁଳେ ସୃଷ୍ଟିନାଶ, ଜଳ ବିହୁନେ ସୃଷ୍ଟି ନାଶ। କେମିତି ସୃଷ୍ଟିନାଶ ହବ? ନା ଜଳ ଯଦି ଅଧିକା ହେଲା ତାହେଲେ ବନ୍ୟା ହେଇକିରି ଆମର ସୃଷ୍ଟି ଧ୍ୱଂସ ହେଇଯିବ ବା ଆମର ବହୁତ କ୍ଷୟକ୍ଷତି ଘଟିବ। ଯଦି ବର୍ଷା ନ ହବ ତାହେଲେ କ'ଣ ହବ? ନା ମରୁଡ଼ି ହବ। ମରୁଡ଼ି ହେଲେ କ'ଣ ହବ? ନା ଆମେ ଖାଇବାକୁ ପାଇବା ନାହିଁ, ଶସ୍ୟ ହାନି ହେଇଯିବ, ଆମେ ବଞ୍ଚିବା କଷ୍ଟକର ହେଇଯିବ। ତେଣୁ ଜଳ ଯଦି ଅଧିକା ହେଲା ତାହେଲେ ବନ୍ୟା ହେଇ ଆମର କ୍ଷୟକ୍ଷତି ଘଟେଇବ, ଆଉ ଯଦି ବର୍ଷା କମ୍ ହେଲା ତାହେଲେ ମରୁଡ଼ି ହେଇକିରି ମଧ୍ୟ ଆମର କ୍ଷୟକ୍ଷତି ଘଟେଇବ। ତେଣୁ ଆମେ ଏଇ ବନ୍ୟା ବିପତ୍ତିରୁ ରକ୍ଷା ପାଇବା ପାଇଁ ସତର୍କତା ଅବଲମ୍ବନ କରିବା, ଆଉ ମରୁଡ଼ିରୁ ରକ୍ଷା ପାଇବା ପାଇଁ କିପରି ବର୍ଷା ଅଧିକ ପରିମାଣରେ ହେବ ସେଥିପାଇଁ ଆମେ ଗଛ ଲଗେଇବା, ଆଉ ଜଙ୍ଗଲ ନଷ୍ଟ କରିବା ନାହିଁ, ଆଉ ଆମେ ଆମ ପରିବେଶକୁ ଦୂଷିତ କରିବା ନାହିଁ। ଆମେ ଯଦି ଏଇସବୁ ସତର୍କତା ଅବଲମ୍ବନ କରାଇବା, ଆମର ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ଅଛି ଆମେ ସେଇ ପ୍ରାକୃତିକ ବିପର୍ଯ୍ୟୟକୁ ଏଡ଼ାଇ ପାରିବା। ତାହେଲେ ପିଲାମାନେ, ତମେ ତ ସବୁ ପ୍ରାକୃତିକ ବିପର୍ଯ୍ୟୟର କିଛି କିଛି ଅଂଶକୁ ଜାଣିଲ। ତମେ ଯଦି ସେଇ ପ୍ରାକୃତିକ ବିପର୍ଯ୍ୟୟରୁ ମାନେ ରକ୍ଷା ପାଇବା ପାଇଁ ଯଦି ତୁମେ ଏଇ ସତର୍କତା ସବୁ ଅବଲମ୍ବନ କରିବ, ତାହେଲେ କ'ଣ ହେବ ନା ପ୍ରତିଟି ବିପଦରୁ ଆମେ କିଛି କିଛି କ'ଣ କରିପାରିବା? ରକ୍ଷା ପାଇପାରିବା। ବୁଝିଲ ନା ପିଲାମାନେ? ତାହେଲେ ତୁମେ ଏଇ ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ବିଷୟରେ ଜାଣିଲ, ଶୁଣିଲ। ଜାଣିଲ, ନିଜେ ଜାଣିବା ସାଙ୍ଗେ ସାଙ୍ଗେ ଅନ୍ୟମାନଙ୍କୁ ମଧ୍ୟ ସେଇ ସତର୍କତା ସମ୍ବନ୍ଧରେ ସଚେତନ କରାଇବ। ଆଉ ଯାହା ମନେ ରଖିଲ, ତାର ସାରାଂଶ ଲେଖି ମୋ ପାଖକୁ ହ୍ୱାଟ୍ସଆପ୍ ମାଧ୍ୟମରେ ପଠାଇବ। ଧନ୍ୟବାଦ ପିଲାମାନେ।